ବାବରେ, ମଟନ ଖାଇବାର ଢେର ଦିନ ହେଇଗଲାଣି। ଖାସ କରିକି ମୁଁ ତ ଏଇ ଦିନକୁ ଚାତକ ଭଳିଆ ଅନେଇକି ବସିଥାଏ କି କୋଉ ଦିନ ଟିକେ ମଟନ ଆସିବ, ତାକୁ ଖାଇକି ମୋ ପେଟ ଆଉ ମନଟା ଶାନ୍ତି ହବ। ମଟନ ହେଲା ମାନେ ମିନିମମ୍ 3 ଥର ଭାତ ଖାଇବାଟା ତ ପକ୍କା। ତା ସହିତ ଥରେ ମୁଢି ବି ଥାଏ। ମୁଢିରେ ଟିକେ ଝୋଳ ଗୋଳେଇକି ନ ଖାଇଲେ ଲାଗେ ଯେମିତି ମଟନ ଖାଇବାଟା ପୁରା ଲସ୍। ଯେତେ ଯାହା କୁହନ୍ତୁ, ମଟନ ଝୋଳ ଆଗରେ ସେ ଜାକଜମକ ମଟନ ବିରିୟାନୀ କି ସେ ମଟନ କଷା ସବୁ କିଛି ଫିକା। ସତ କି ନାଇଁ? ଭାରି କଷ୍ଟରେ ଲୋଭକୁ ଜାକି ଜୁକିକି ଭିଡିଓଟା ସିନା କରୁଛି, 100 ଥର ପିଠା ପାତିଆଟାକୁ ଶୁଙ୍ଘି ସାରିଲିଣି। ଗୋଟେ ମଟନ ଲଭର ଏମିତିଆ ବାସ୍ନାରେ କଣ ଥୟ ହେଇକି ବସି ପାରିବ କି? ବାବରେ, ମଟନ ଖାଇବାର ଢେର ଦିନ ହେଇଗଲାଣି। ଖାସ କରିକି ମୁଁ ତ ଏଇ ଦିନକୁ ଚାତକ ଭଳିଆ ଅନେଇକି ବସିଥାଏ କି କୋଉ ଦିନ ଟିକେ ମଟନ ଆସିବ, ତାକୁ ଖାଇକି ମୋ ପେଟ ଆଉ ମନଟା ଶାନ୍ତି ହବ। ମଟନ ହେଲା ମାନେ ମିନିମମ୍ 3 ଥର ଭାତ ଖାଇବାଟା ତ ପକ୍କା। ତା ସହିତ ଥରେ ମୁଢି ବି ଥାଏ। ମୁଢିରେ ଟିକେ ଝୋଳ ଗୋଳେଇକି ନ ଖାଇଲେ ଲାଗେ ଯେମିତି ମଟନ ଖାଇବାଟା ପୁରା ଲସ୍। ଯେତେ ଯାହା କୁହନ୍ତୁ, ମଟନ ଝୋଳ ଆଗରେ ସେ ଜାକଜମକ ମଟନ ବିରିୟାନୀ କି ସେ ମଟନ କଷା ସବୁ କିଛି ଫିକା। ସତ କି ନାଇଁ? ଭାରି କଷ୍ଟ